ମାନେ ସବୁ ଆସିଲଣି? ଆଜି କଣ ପାଇଁ ଆସିଛ ଜାଣିଛ ତ? ଆଜି କଣ କହିଲ? ମମତା ଦିବସ। ଦିଦି ଆମକୁ କଣ ପାଇଁ ଡାକିଥିଲେ ଆଜି? ଆଜି ମମତା ଦିବସ। ମମତା ଦିବସ କହିଲେ କଣ କହିଲ? ଏହି ମମତା ଦିବସ ସରକାରଙ୍କର ଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପର ଅଧୀନରେ ଚାଲିଛି। ଏହି ମମତା ଦିବସ କିଶୋରୀ ବାଳିକା, ଗର୍ଭବତୀ ମା, ପ୍ରସୂତି ମା, ଜନ୍ମରୁ 3 ବର୍ଷ ଶିଶୁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ହୋଇଥାଏ। ଯେଉଁ ମମତା ଦିବସ କାର୍ଯ୍ୟକ୍ରମଟି ଆମର ମା ମାନେ ଏବଂ ତାଙ୍କ ଶିଶୁମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମଟି ଚାଲିଛି। ଏହି ଆମ ମମତା ଦିବସ କାର୍ଯ୍ୟକ୍ରମଟି ମାସର ମଙ୍ଗଳବାର ଏବଂ ଶୁକ୍ରବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, ମମତା ଦିବସ କେବେ ଓ କେଉଁଠି ପାଳନ କରାଯାଏ? ମମତା ଦିବସ ପ୍ରତ୍ୟେକ ମାସ ମଙ୍ଗଳବାର ବା ଶୁକ୍ରବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଏ। ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଯେଉଁମାନେ ଗର୍ଭବତୀ ଅଛନ୍ତି ନା ପଞ୍ଜୀକରଣ କରେଇ ନେବା। ଆଉ ତମ ନାଁ କଣ କହିଲ? ଗୀତାଞ୍ଜଳି ମହାକୁଡ଼। ଗୀତାଞ୍ଜଳି ମହାକୁଡ଼। ଆଉ ତମ ସ୍ୱାମୀଙ୍କ ନାଁ? ଗଦାଧର ମହାକୁଡ଼। ଆଉ କହିଲ ଦେଖି ତମେ ଲାଷ୍ଟ କେବେ ମେନ୍ସ ହେଇଥିଲ? ମେ 18। ତମର କେତେ ବୟସ ହେଲାଣି କୁହ ତ? 25 ବର୍ଷ। ଆଉ ତମର ପିଲାପିଲି କେତେ ଜଣ ଅଛନ୍ତି? ଏଇଟା ଫାଷ୍ଟ ପିଲା। ହଉ ତାହେଲେ ତମର ଟିକେ ଓଜନ କରିଦେବା। ସେଇଠି ଯେଉଁ ଓଜନ ମେସିନ୍ ଅଛି ତମେ ସେଇଠି ଠିଆ ହୁଅ ହେଲା। ହଉ ତମର ଓଜନ ତ ହେଇଗଲ। ଚାଲ NM ଦିଦି ତମର ଟେଷ୍ଟ ଟିକେ କରିଦେବେ। BP, ହିମୋଗ୍ଲୋବିନ୍, ବ୍ଲଡ଼ ଟେଷ୍ଟ ଟିକେ କରିବେ। ୟୁରିନ୍ ଟେଷ୍ଟ ଟିକେ କରିବେ। ଏଇ କାର୍ଡ଼ଟି ନିଅ। ଏଇଟା ହେଉଛି ମା ଓ ଶିଶୁ ସୁରକ୍ଷା କାର୍ଡ଼। ଏଇ କାର୍ଡ଼ରେ ତମେ ଯେତେବେଳେ TT ନେବ କି ତମର ଯାହା ବି ପରୀକ୍ଷା କରାହବ ସବୁ ଏଇ କାର୍ଡ଼ରେ ଲେଖା ହେବ। ତମେ ଓଜନ ହେଲେ ବି ଏଇଠି ଲେଖା ହେବ। ଆଉ ତମେ ଯେତେବେଳେ ଡାକ୍ତରଖାନା ଯିବ ଏଇ କାର୍ଡ଼ଟି ଧରିକି ଯିବ ହେଲା। ଆଉ ପ୍ରସବ ହେବା ପାଇଁ ଯେତେବେଳେ ଯିବ ଡାକ୍ତରଖାନା ଏଇ କାର୍ଡ଼କୁ ଧରିକି ଯାଇଥିବ। ଆଉ ତମ ପିଲାର ଯାହା ବି ଇଞ୍ଜେକ୍ସନ୍ ଦିଆହେବ ଏଇ କାର୍ଡ଼ରେ ହିଁ ଲେଖାଯିବ। ସେଥିପାଇଁ ଏଇ କାର୍ଡ଼ଟିକୁ ଯତ୍ନର ସହିତ ରଖିଥିବ ହେଲା। ଏ କାର୍ଡ଼ରୁ ତମେ ତମ ପିଲାର ସ୍ୱାସ୍ଥ୍ୟର ଉନ୍ନତି ହେଉଛି କି ନାହିଁ ତମେ ସେଇଟା ବି ଜାଣିପାରିବ ହେଲା। ହଉ ଏଇଟା ନିଅ। ଏଇଟା ହେଉଛି ଆଇରନ୍ ବଟିକା ହେଲା। ଏଇଟା ତମେ ଡେଲି ରାତିରେ ଗୋଟେ ଖାଇସାରିଲା ପରେ ଖାଇବ ହେଲା, ନିଅ। ଆଉ ଏଇଟା ହେଉଛି କ୍ୟାଲସିୟମ ବଟିକା। ଏଇଟା ଦିନକୁ 2 ଥର ସକାଳେ ସନ୍ଧ୍ୟାରେ ଖାଇସାରିଲା ପରେ ଖାଇବ। ଆଉ 4 ମାସ ପରେ ତମକୁ ଆଉ ଗୋଟେ ବଟିକା ଦିଆହେବ। ସେ ବଟିକାଟା ତମର କୁର୍ମୀ ପାଇଁ ହେଲା। ସେ ବଟିକାଟା ଦିଆହେବ, ତମେ ଆସିକି ନେଇଯିବ। ଦିଦି ଏ ବଟିକାଟା ଖାଇଲେ କ'ଣ ହେବ? ଏଇ ଆଇରନ୍ ବଟିକା ଖାଇଲେ ରକ୍ତହୀନତା ହୁଏନି। ପ୍ରସବ ସମୟରେ ଅଧିକ ରକ୍ତସ୍ରାବ ହୋଇଥାଏ ତ ସେଥିପାଇଁ ବୋଲି ଏ ଆଇରନ୍ ବଟିକା ଖାଇଲେ ତମର ଶରୀରରେ ପର୍ଯ୍ୟାପ୍ତ ପରିମାଣରେ ରକ୍ତ ହୋଇଥାଏ। ଆଉ ସେଥିପାଇଁ ତମର କିଛି ଏ ବଟିକା ଖାଇଲେ ତମର କିଛି ବି କ୍ଷତି ହେବନି। ଆଉ ଏ ବଟିକା ଖାଇଲା ପରେ ତମର ଝାଡ଼ା କଳା ହେବ, ସେଥିପାଇଁ ତମେ ଜମା ବି ଡରିବନି ହେଲା, ଏ ବଟିକା ଖାଇବ। ଆଉ ତମେ ଆସନ୍ତା ବୁଧବାର ଦିନ ଆମର ଇମ୍ୟୁନାଇଜେସନ୍ କ୍ୟାମ୍ପ ଯେଉଁ ହେଉଛି ସେଇଠିକି ଯିବ, ତମେ ସେଇଠୁ TT ନେଇଯିବ ହେଲା। ହଉ ଠିକ୍ ଅଛି। ଯେଉଁମାନେ ଗର୍ଭବତୀ ମା ସେମାନଙ୍କର ତ ସବୁ କାର୍ଯ୍ୟକ୍ରମ ସବୁ ଚେକଅପ୍ ସରିଲା। ଆମେ ଏବେ ବର୍ତ୍ତମାନ ଯେଉଁମାନଙ୍କର 6 ମାସ ଭିତରେ ଛୁଆ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ସେମାନଙ୍କ ବିଷୟରେ ଜାଣିବା। ଆଚ୍ଛା ଟିକେ ଦେଖିକି କହିଲେ ତ ଯେଉଁମାନଙ୍କର କି 6 ମାସ ଭିତରେ ପିଲା ଅଛନ୍ତି? ଶିଲାବତୀ ତମେ ଜନ୍ମ ପଞ୍ଜୀକରଣ କରେଇଛ? ଝିଅକୁ କଷକି ରଖୋଇଛ? ହଉ ଠିକ୍ ଅଛି। ତାକୁ ବର୍ତ୍ତମାନ ତମେ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଖାଇବା ପାଇଁ ଦେବ, ତା ଛଡ଼ା ଆଉ କିଛି ଖାଇବା ପାଇଁ ଦେବନି। ପାଣି ଦେବନି, ଫୁଟା ପାଣି ଦେବନି, ମହୁ ପିଇବା ପାଇଁ ଦେବନି କି ଗ୍ଲୁକୋଜ୍ ପାଣି ବି ଦେବନି, କେବଳ ମା କ୍ଷୀର ହିଁ ତାକୁ ଖୁଆଇବ, ବୁଝିପାରିଲ?
ତମେ ଜାଣିଛ ମା କ୍ଷୀର ଖୁଆଇବା ଦ୍ୱାରା କଣ କଣ ଲାଭ ସବୁ ହୋଇଥାଏ? ମା କ୍ଷୀର ଖୁଆଇବା ଦ୍ୱାରା ମା ସହିତ ଶିଶୁର ଭଲ ସମ୍ପର୍କ ସୃଷ୍ଟି ହୁଏ, ଆଉ ତା ଛଡ଼ା ମାଆକୁ ସ୍ତନ କର୍କଟ ହେବାର ଚାନ୍ସ ନଥାଏ। ମା କ୍ଷୀର ଖୁଆଇବା ଦ୍ୱାରା ଶିଶୁର ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥାଏ, ଆଉ ମାଆର ଜନ୍ମ ବ୍ୟବଧାନ ବି ରହିଥାଏ। ତାହେଲେ ତୁମମାନେ ସମସ୍ତେ 6 ମାସ ପର୍ଯ୍ୟନ୍ତ କେବଳ ମାଆ କ୍ଷୀର ହିଁ ଖୁଆଇବ, ହେଲା। ଆଉ ଯଦି ଅଧିକା ରକ୍ତସ୍ରାବ ହେଉଥାଏ କି ଜ୍ୱର ଆସୁଥାଏ କି ତଳିପେଟ ବଥଉଥାଏ, ତାହେଲେ ଶୀଘ୍ର ଡାକ୍ତରଖାନା ଯାଇକି ଡାକ୍ତରଙ୍କର ପରାମର୍ଶ ନେବ, ହେଲା। ଆପଣମାନଙ୍କ ପାଇଁ ପ୍ରଶ୍ନ, ମମତା ଦିବସରେ ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ କ'ଣ ସୁବିଧା ମିଳିଥାଏ? ଗର୍ଭବତୀ ମାଆର ପଞ୍ଜୀକରଣ କରାଯାଇଥାଏ, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ। ଗର୍ଭବତୀ ମାଆମାନଙ୍କୁ ଆଇରନ୍, କ୍ୟାଲସିୟମ ଓ କୃମିନାଶକ ବଟିକା ଦିଆଯାଏ। ଟିକି ନେବା ପାଇଁ ପରାମର୍ଶ ଦିଆଯାଏ। ଜନ୍ମ ପଞ୍ଜୀକରଣ ଓ କେବଳ ସ୍ତନ୍ୟପାନ 6 ମାସ ଭିତରେ କରିବା ପାଇଁ ପରାମର୍ଶ ଦିଆଯାଇଥାଏ। ହଉ, ଠିକ୍ ଅଛି। ଏବେ ଆମେ ଦେଖିବା ଜନ୍ମରୁ 3 ବର୍ଷ ଛୁଆ ଯେଉଁମାନେ ଅଛନ୍ତି ସେମାନଙ୍କୁ ଓଜନ କରିକି ପ୍ଲଟିଂ କରିକି ଦେଖିବା ସେମାନେ ବଢ଼ିଛନ୍ତି ନା କମିଛନ୍ତି, ଆଉ ତାଙ୍କର ଅବସ୍ଥା କ'ଣ ଅଛି। ଝିଅ 6 କେଜି 500 ଓଜନ ଅଛି। ଠିକ୍ ଅଛି, ଆମେ ଓଜନ ତ କରେଇ ନେଲେ, ଏବେ ବାହୁ ମାପ କରେଇ ନେବା। ଠିକ୍ ଅଛି, ଆମେ ତ ସମସ୍ତଙ୍କର ଓଜନ କରିନେଲେ, ଏବେ ଦେଖିବା ଲେମ୍ବୁ ମୁଣ୍ଡା। ଦେଖ ତମ ଝିଅର ବୟସ ହେଲା 2 ବର୍ଷ ମାସେ, ତାର ଓଜନ ରହିବା କଥା 10 କେଜି କିମ୍ବା ତାଠୁ ଅଧିକ ରହିବା କଥା, କିନୁ ତାର ଓଜନ ଅଛି ମାତ୍ର 6.5 କେଜି। ସେ ବର୍ତ୍ତମାନ କମଳା ରଙ୍ଗରେ ପଡ଼ୁଛି, ହେଲା। ହଉ, ଠିକ୍ ଅଛି, ତମ ଝିଅର ଓଜନ ବହୁତ କମ୍ ଅଛି, ସେ କମଳା ରଙ୍ଗରେ ପଡ଼ୁଛି। ତମେ ତାର ଖାଦ୍ୟପେୟ ପ୍ରତି ଟିକେ ଧ୍ୟାନ ଦେବ, ପରିଷ୍କାର ପରିଚ୍ଛନ୍ନ ପ୍ରତି ଟିକେ ଧ୍ୟାନ ଦେବ। ମାନେ ଝାଡ଼ା ଯିବା ପରେ ଆଉ ଖାଇବା ପୂର୍ବରୁ ହାତକୁ ସାବୁନରେ ଭଲ ଭାବରେ ପରିଷ୍କାର କି ଧୋଇବ, ତାକୁ ଖୁଆଇବ। ଅଙ୍ଗନବାଡ଼ିରୁ ମିଳୁଥିବା ଅଣ୍ଡା ଆଉ ଛତୁଆ ବି ତାକୁ ଭଲ ଭାବରେ ନିୟମିତ ଭାବରେ ଖୁଆଇବ। ତା ସହିତ ପନିପରିବା ଯେମିତି ଆମ ବାଡ଼ିରୁ ମିଳୁଛି ଅମୃତଭଣ୍ଡା, କଞ୍ଚା କଦଳୀ, ଛଇଁ, ଏସବୁ ଟିକେ ତାକୁ ଖୁଆଇବ। ଆଉ ତା ସହିତ ଆଇଁଷ ଜାତୀୟ ଖାଦ୍ୟ ଟିକେ ଅଣ୍ଡା କି ମାଛ ମାଂସ ବି ତାକୁ ଟିକେ ଖାଇବା ପାଇଁ ଦେବ। ଦିଦି, 1 ମାସ ପରେ ଯଦି ଓଜନ ନ ବଢ଼ିଲା ତାହେଲେ କ'ଣ କରିବା? ଆମେ ମୁଁ ଯେଉଁ ସବୁ ଖାଦ୍ୟ କହିଲି ସେସବୁ ଖାଦ୍ୟ ତାକୁ ଖାଇବା ପାଇଁ ଦିଅ, ଆଉ ଆମେ ଦେଖିବା ଆସନ୍ତା ମାସରେ ଯଦି ଓଜନରେ କିଛି ପରିବର୍ତ୍ତନ ନହେଲା ତାକୁ ଆମେ ପୁଷ୍ଟିକର ଦିବସରେ ଡାକ୍ତରଙ୍କ ପାଖକୁ ପଠାଇବା। ଆଉ ଯଦି ସେଠି ବି କିଛି ପରିବର୍ତ୍ତନ ନହେଲା, ଛୁଆର ଓଜନ କିଛି ନ ବଢ଼ିଲା, ତାହେଲେ ଡାକ୍ତର ତୁମ ଛୁଆକୁ ପୁଷ୍ଟି ସାଧନ କେନ୍ଦ୍ରକୁ ପଠାଇବେ। ହଉ, ତୁମମାନେ ସବୁ ଛୁଆମାନଙ୍କୁ ଆଇରନ୍ ସିରପ୍ ଦେଉଛ ନା ନାହିଁ? କେବେ କେବେ ଦେଉଛ? ହଉ, ଠିକ୍ ଅଛି, ମୁଁ ଆଉ ଥରେ କହିଦେଉଛି, 7 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଛୁଆମାନଙ୍କୁ ଘରେ ମାଆ ମାନେ ଆଇରନ୍ ସିରପ୍ ଖାଇବା ପାଇଁ ଦେବେ, ପ୍ରତି ମଙ୍ଗଳବାର ଆଉ ଶୁକ୍ରବାର ସପ୍ତାହରେ 2 ଥର। 3ରୁ 5 ବର୍ଷ ଛୁଆ ତ ଅଙ୍ଗନବାଡ଼ି ଆସୁଛନ୍ତି, ସେମାନଙ୍କୁ ଆମେ ପ୍ରତି ମଙ୍ଗଳବାର ଆଉ ଶୁକ୍ରବାର ସପ୍ତାହରେ 2 ଥର ଆଇରନ୍ ସିରପ୍ ଖାଇବା ପାଇଁ ଦେବୁ। ଆପଣମାନଙ୍କ ପାଇଁ ପ୍ରଶ୍ନ, ମମତା ଦିବସରେ 0ରୁ 3 ବର୍ଷର ଶିଶୁମାନଙ୍କୁ କ'ଣ ସୁବିଧା ମିଳିଥାଏ? ମା ଏବଂ ଶିଶୁ ସୁରକ୍ଷା କାର୍ଡ ମାଧ୍ୟମରେ ଶିଶୁ ସ୍ୱାସ୍ଥ୍ୟର ବିକାଶ ତାର ବୟସ ଅନୁସାରେ ଠିକ୍ ହୋଇଛି କି ନାହିଁ ଯାଞ୍ଚ କରାଯାଏ। ଶିଶୁକୁ ଆଇରନ୍ ସିରପ୍ ଦିଆଯାଏ। ଶିଶୁଟିର ବୟସ ଅନୁସାରେ ସ୍ୱାସ୍ଥ୍ୟର ବିକାଶ ଠିକ୍ ନ ହୋଇଥିଲେ ତାଙ୍କୁ ପୁଷ୍ଟିକର ଦିବସରେ ଡାକ୍ତରଙ୍କ ପାଖକୁ ପଠାଯାଇଥାଏ। ଆପଣମାନେ ତ ଜାଣିଲେ ଅଙ୍ଗନବାଡ଼ିରେ କେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ହୋଇଥାଏ। ଏସବୁ ସହିତ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତ୍ୟେକ ମାସରେ ଗୋଟିଏ ଲେଖା ବିଷୟରେ ଆଲୋଚନା ହୋଇଥାଏ। ସେସବୁ ଗୁଡ଼ିକ ହେଲା, ଯଥାକି ପ୍ରଥମ ମାସରେ ଆଲୋଚନା ହୋଇଥାଏ ପ୍ରସବ ପ୍ରସ୍ତୁତି, ଦ୍ୱିତୀୟ ମାସରେ ଆଲୋଚନା ହୋଇଥାଏ ଡାକ୍ତରଖାନାରେ ପ୍ରସବ, ତୃତୀୟ ମାସରେ କେବଳ ମା କ୍ଷୀର, ଚତୁର୍ଥ ମାସରେ ନବଜାତ ଶିଶୁର ଯତ୍ନ ବିଷୟରେ, ପଞ୍ଚମ ମାସରେ ଟୀକାକରଣ,
ষষ্ঠ মাসের বিভিন্ন রোগর লক্ষণ ও প্রতিকার, সপ্তম মাসের ছমাস শিশুর খাদ্য উপরে, অষ্টম মাসের পরিবার নিয়োজন বিষয়ে, নবম মাসের শ্বাসক্রিয়া জনিত রোগ বিষয়ে, দশম মাসের ম্যালেরিয়া বিষয়ে, একাদশ মাসের গর্ভবতী মার যত্ন বিষয়ে এবং দ্বাদশ মাসের ভিটামিন এ বিষয়ে আলোচনা করা যাই। এইসব বিষয়ে সমস্ত মা মানে জাঁয়া নিহতি আবশ্যক। তেমন সমস্ত মা মানুষ মোট অনুরোধ, অঙ্গনবাড়ি পালিত হওয়া মমতা দিবস কু সব মা মানে আসন্তু এবং সরকারের তরফ হওয়া সব সুবিধা সুযোগর লাভ উঠান্তু।